ଶିଶୁ ଭାଇ ଭଉଣୀମାନେ, ଆଜି ଆମେ କେତେ ଗୁଡ଼ିଏ ବ୍ୟାୟାମ ଶିଖିବା। ଆଜି ଆମେ ଶାରୀରିକ ଶିଖିବା ଓ ତାକୁ ଘରେ ଅଭ୍ୟାସ କରିବା। ଆଜି ଆମେ ହାତରେ କରିବା, ହାତ କହିବା ଭଳିଆ ସିଧା ରଖିବା, ଏ ଧୀରେ ଧୀରେ ଉପରକୁ ନେବା, ଦୁଇ ଧୀରେ ଧୀରେ ପୁଣି ତଳକୁ ନେବା, ସିଧା କରି ଭାତ, ତିନି ପୁଣି ତଳକୁ, ଚାରି ଏକ ଦୁଇ ତିନି ଚାରି। ହାତକୁ ଆଗକୁ ନେବା, ଏକ ଧୀରେ ଧୀରେ ଉପରକୁ ନେବା, ଦୁଇ ତାପରେ ସାଇଡ଼କୁ ନେବା, ତିନି ତାପରେ ତଳକୁ ଧୀରେ ଧୀରେ ନେବା, ଚାରି ଏକ ଦୁଇ ତିନି ଚାରି। ଏଇଭଳି ଆମେ ଚାରି ଥର କରିବୁ। ପୁଣି ହାତକୁ ଆଗକୁ ନେବା, ଏଇଭଳିଆ ଏକ ଦୁଇ ଏକ ଦୁଇ, ଏଭଳିଆ ଚାରି ଥର କରିବା। ପୁଣି ହାତକୁ ସିଧା ରଖିବା, ଏକ ଦୁଇ, ଏଇଭଳିଆ ମଧ୍ୟ ଚାରି ଥର କରିବା। ପୁଣି ହାତକୁ ଆମେ ଆଗକୁ, ଏକ ଦୁଇ ଏକ ଦୁଇ, ଏଭଳିଆ ଚାରି ଥର କରିବା। ପୁଣି କାନ୍ଧକୁ ଛୁଇଁବା, ତାଙ୍କ ଡାହାଣ ହାତକୁ ଆଗକୁ ବୁଲେଇବେ, ଏଭଳିଆ ଏକ ଦୁଇ, ଏଭଳିଆ ଚାରି ଥର। ପୁଣି ପଛକୁ ବୁଲେଇବା, ଏକ ଦୁଇ, ଏଭଳିଆ ଚାରି ଥର କରିବା। ତାପରେ ବାମ ହାତକୁ ଆଗକୁ ବୁଲେଇବା, ଏଭଳିଆ ଚାରି ଥର କରିବା। ପୁଣି ପଛକୁ ଏଭଳିଆ ଚାରି ଥର କରିବା। ତାପରେ ଦୁଇ ହାତକୁ ଏକା ସାଙ୍ଗରେ କରିବା, ଏକ ଦୁଇ, ଏଭଳିଆ ଚାରି ଥର ଆଗକୁ, ପୁଣି ପଛଆଡ଼କୁ ଏଭଳିଆ ଚାରି ଥର କରିବା। ଆଜି ଆମେ କିଛି ହାତର ବ୍ୟାୟାମ ଶିଖିଲେ। ପୁଣି ଆଗାମୀ କାଳ ଅନୁସାରେ ଆଉ କିଛି ହାତର